ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇନଫର୍ମେସନ୍ ଦେବ। ଏହି ଭିଡ଼ିଓରେ ଆମେ ଜାଣିବା, ୱାଇଫାଇ ଯେଉଁ ଇଣ୍ଟରନେଟ୍ ରହୁଛି, ତାକୁ ଆଉ ଜଣଙ୍କର ପରମିସନ୍ ବିନା ୟୁଜ୍ କରିବା ଏକ ଦଣ୍ଡନୀୟ ଅପରାଧ କି ନା ନାହିଁ? ଯଦି ଏହା ଏକ ଦଣ୍ଡନୀୟ ଅପରାଧ, ତାହେଲେ କେତେ ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି ଏବଂ କମ୍ପେନସେସନ୍, କ୍ଷତିପୂରଣ ପାଇଁକି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଧାରଣତଃ କ'ଣ କରିଥାଉ ନା, ନେଟ୍ ସହିତ ଏତେ ଆକ୍ୱେଣ୍ଟେଡ୍ ହେଇଯାଇଥାଉ, ମୋବାଇଲରେ ହଉ ବା ଆପଣ କମ୍ପ୍ୟୁଟର ହଉ ବା ଯେକୌଣସି ଆପଣଙ୍କର ଯେଉଁଟା ମଲ୍ଟିମିଡ଼ିଆ ଟେକ୍ନୋଲୋଜି ରହୁଛି, ଯେଉଁଟା ନେଟ୍ ମାଧ୍ୟମରେ ଚାଲିଥାଏ, ସେ ଜିନିଷରେ ଆମେ ନେଟ୍ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଥାଉ, ଯଦି ନେଟ୍ ସରିଯିବ ମାନେ ଆମ ମୁଣ୍ଡ କାମ କରିବ ନାହିଁ। ବୁଝିପାରିଲେ? ଏବେ ତ ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ। ନେଟ୍, ୟୁଟ୍ୟୁବ୍ ହଉ, ଇନଷ୍ଟା ହଉ, ବୁଝିପାରୁଛନ୍ତି, ବା ହ୍ୱାଟ୍ସଅପ୍ ହଉ, ଯାହା ବି ଆମେ ୟୁଜ୍ କରୁଛେ, ଯଦି ନେଟ୍ ନଥିବ ତାହେଲେ ସେଗୁଡ଼ିକ ୟୁଜ୍ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଯଦି ଆମର ନେଟୱାର୍କ କାମ କରୁନି ବା ନେଟ୍ ପ୍ୟାକେଜ୍ ସରିଯାଇଛି, ଆମେ ଇନଷ୍ଟାଣ୍ଟ ଗୋଟିଏ ଦିନିକିଆ ବା 24 ଘଣ୍ଟାର ନେଟ୍ ପକାଇ ପାରିବା, ନୋ ଡାଉଟ୍। ବହୁତ କେସ୍ରେ ପିଲାମାନେ କ'ଣ କରନ୍ତି ବା ଲୋକମାନେ କ'ଣ କରିଥାନ୍ତି ନା, ପଡ଼ୋଶୀର ୱାଇଫାଇକୁ ମୋବାଇଲରେ ସର୍ଚ୍ଚ କରନ୍ତି ଏବଂ ସେଗୁଡ଼ା ଆପଣଙ୍କ ମୋବାଇଲରେ ମଧ୍ୟ ଦେଖେଇଥାଏ ଏବଂ ସେମାନେ ଟ୍ରାଏ କରିଥାନ୍ତି କ'ଣ କରିବା ପାଇଁ କି ନା, ତାଙ୍କ ୱାଇଫାଇକୁ ନିଜ ମୋବାଇଲରେ କନେକ୍ଟ କରିବା ପାଇଁ କି। ବୁଝିପାରିଲେ? ଟ୍ରାଏ କରିଥାନ୍ତି ଏବଂ ଏ ରିଲେଟେଡ୍ ମଧ୍ୟ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଅଛି, କେମିତି how to connect the WiFi from others। ଏଇସବୁ ରିଲେଟେଡ୍ ଯଦି ମାରିଦେବେ, ତାପରେ ବହୁତ ଭିଡ଼ିଓ ମଧ୍ୟ ଆସିଯିବ, କେମିତି ସହଜରେ ଆପଣ କ'ଣ କରିପାରିବେ, ଆଉ ଜଣଙ୍କର ଅନନୋନ୍ ୱାଇଫାଇକୁ ଆପଣ ନିଜ ମୋବାଇଲରେ କନେକ୍ଟ କରିକି ତାକୁ ୟୁଜ୍ କରିପାରିବେ। ସେ ରିଲେଟେଡ୍ ଭିଡ଼ିଓ ବହୁତ ପଡ଼ିଛି। ଅବଶ୍ୟ ଆପଣ କହିବେ, ମୁଁ ସେ ଯେହେତୁ ଆମେ କିଛି ନା କିଛି କ୍ଷେତ୍ରରେ ଲ ଆକ୍ୱେଣ୍ଟେଡ୍ ପର୍ସନ୍, ତେଣୁ ଆମେ ସେଗୁଡ଼ା ୟୁଜ୍ କରୁନା, କାହିଁକି ନା ସେଗୁଡ଼ିଏ ଦଣ୍ଡନୀୟ ଅପରାଧ। ବୁଝିପାରିଲେ? ତେଣୁ ଆପଣ ମଧ୍ୟ ୟୁଜ୍ ନ କରିବା ଭଲ। ବୁଝିପାରିଲେ? ତାର ପନିସମେଣ୍ଟ ମଧ୍ୟ ରହୁଛି, ପ୍ରାୟ ଲୋକ ଜାଣିନାହାନ୍ତି। ତେଣୁ ସେ ରିଲେଟେଡ୍ ଆମେ ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା। ବେଳେବେଳେ କ'ଣ ହେଇଥାଏ, ବିନା ପାସୱାର୍ଡ଼ରେ ମଧ୍ୟ କନେକ୍ଟ ହୋଇଯାଇଥାଏ ୱାଇଫାଇ। ଆପଣ ମୋବାଇଲରେ ଶୋ କରିବ। ବୁଝିପାରିଲେ? ଆପଣ ଡାଟା ସରିଗଲା, ତାପରେ ୱାଇଫାଇ ଆପଣ ଅନ୍ କରିଦେଲେ। ୱାଇଫାଇ ଅନ୍ କରିଦେଲେ ଆପଣଙ୍କର କ'ଣ ହେବ ନା, ଅଲଗା ନେଟୱାର୍କ କନେକ୍ଟ ଯେଉଁଗୁଡ଼ା ସବୁ ଶୋ କରିବ। ବେଳେବେଳେ ସେଇଟା କ'ଣ ହୁଏ ନା, ବିନା ପାସୱାର୍ଡ଼ରେ ବି କନେକ୍ଟ ହେଇଯାଇଥାଏ। ଆଉ ଯାହାର ଯଦି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଅଛି, ହଁ, ପାସୱାର୍ଡ଼ ଅଛି ସେଇ ୱାଇଫାଇର, ଆପଣ ଯଥାଶୀଘ୍ର ବା ଯଥା ସମ୍ଭବ ଆପଣ କ'ଣ କରନ୍ତି ନା, ଚେଷ୍ଟା ଜାରି ରଖିଥାନ୍ତି କେମିତି ନା କେମିତି କନେକ୍ଟ କରିବା ପାଇଁକି। ବୁଝିପାରିଲେ? ବା ଯଦି ବା ସେଇ ଅନନୋନ୍ ଲୋକର, ଜାଣିପାରୁଛନ୍ତି, ପଡ଼ୋଶୀ ବା ପାଖ, ଅନନୋନ୍ ମାନେ କ'ଣ, ଆପଣ ପଡ଼ୋଶୀ, ପଡ଼ୋଶୀର ୱାଇଫାଇର ଯେଉଁ ପାସୱାର୍ଡ଼ ରହିଛି, ହଁ, କେତେ ରହିଛି ଆପଣ ଜାଣିପାରୁଥିବେ, ବା କୌଣସି କାରଣବଶତଃ ଆପଣ ଜାଣିଦେଲେ, ତାକୁ ଆପଣଙ୍କ ମୋବାଇଲରେ କନେକ୍ଟ କରିବା ପାଇଁକି ଚେଷ୍ଟା କରନ୍ତି। ଏସବୁ ଇଣ୍ଟରନେଟ୍ ଏମିତି ବହୁତ ଭିଡ଼ିଓ ଅଛି, ଯାହାକୁ ଫଲୋ କରିକି ମଧ୍ୟ ଆମେ ପଡ଼ୋଶୀର ପାସୱାର୍ଡ଼କୁ କେମିତି କନେକ୍ଟ କରାଯିବ, ସେ ବିଷୟରେ ବହୁତ ୟୁଟ୍ୟୁବରେ ବା ଇନଷ୍ଟାରେ, ଫେସବୁକରେ ସବୁ ଭିଡ଼ିଓ ଅଛି। ବୁଝିପାରୁଛନ୍ତି? ତେଣୁ ବଟ୍ ଯଦି ଆମେ ଲିଗାଲି ଟର୍ମ ଅନୁସାରେ ଆଲୋଚନା କରିବା, ତେଣୁ ଏହା ଏକ ଅପରାଧ ନିଶ୍ଚିନ୍ତ ରୂପରେ ଏବଂ ଆର ଲିଗାଲି କନସିକ୍ୱେନ୍ସ କ'ଣ ଅଛି, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ପୂର୍ବରୁ ଗୋଟିଏ ଆପଣଙ୍କୁ ହାତ ଯୋଡ଼ିକି ନିବେଦନର ପ୍ରାର୍ଥନା କରୁଛି ଯେ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ କମେଣ୍ଟ କରୁଛନ୍ତି, ଠିକ୍ ଅଛି, କି କିଛି ସଜେସନ୍ ଚାହୁଁଛନ୍ତି, ଠିକ୍ ଅଛି, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ହେଲ୍ପ କରିବି। I will try my level best to help you, no doubt. କିନ୍ତୁ ଆପଣ ଯେଉଁ ଡକୁମେଣ୍ଟ ସେଣ୍ଡ କରିଦେଉଛନ୍ତି ୱିଦାଉଟ୍ କଣ୍ଟାକ୍ଟିଂ ୱିଥ୍ ମି, ମୋ ସହିତ କୌଣସି କଣ୍ଟାକ୍ଟ ନ କରିକି ଯେଉଁ ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛନ୍ତି, ଆଦୌ କରନ୍ତୁ ନାହିଁ। କାରଣ ଯାହା ବି ଡକୁମେଣ୍ଟ ସେଣ୍ଡ କରିବା ପୂର୍ବରୁ ଥରେ ମୋ ସହିତ କଣ୍ଟାକ୍ଟ କରିକି ଆପଣ ସେଣ୍ଡ କରନ୍ତୁ। ମୁଁ କଣ୍ଟାକ୍ଟ ନମ୍ବର ଏଇ ଡିସପ୍ଲେରେ ଆପଣ ଡାଇରେକ୍ଟ କନେକ୍ଟ ଦେଉନି। ଆପଣ ଯଦି ଚାହିଁବେ, ତାହେଲେ ମୁଁ ମେସେଜ ମାଧ୍ୟମରେ କ'ଣ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି ଏବଂ ଟାଇମିଂ ମଧ୍ୟ ଦେଇଦେବି। ସାଧାରଣତଃ ରବିବାର, ସୋମବାର ଆଉ ବୁଧବାର, ବୁଝିପାରିଲେ? ଏଇ ଦିନମାନଙ୍କରେ ଆଉ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ମୁଁ ଆଭେଲେବୁଲ୍ ରହୁଛି। ଆପଣ ସେଇ ସମୟରେ ମୋତେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏମିତି ହ୍ୱାଟ୍ସଆପ୍ ନମ୍ବର ନେଇକି, କଣ୍ଟାକ୍ଟ ନମ୍ବର ନେଇକି, କଣ୍ଟାକ୍ଟ ନମ୍ବର ତ ହ୍ୱାଟ୍ସଆପ୍ ନମ୍ବର ରହୁଛି, ସେଇ ନମ୍ବର ନେଇକି ଡାଇରେକ୍ଟ ଆପଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ନାହିଁ। କାରଣ ଏତେ ଡକୁମେଣ୍ଟ ପରିମାଣରେ ଆସୁଛି ଯେ ସେଗୁଡ଼ାକ ଯଦି ମୁଁ ଡାଉନଲୋଡ଼ ବି କରିବି ଆଉ ତାର ଗୋଟେ ଗୋଟେ ରିପ୍ଲାଏ ଦେବି, ତାହେଲେ ମୁଁ ଅଲଗା କାମ ବି କିଛି କରିପାରିବି ନାହିଁ ଫ୍ରେଣ୍ଡସ୍। ତେଣୁ କାଇଣ୍ଡଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହମ୍ବଲ୍ ରିକ୍ୱେଷ୍ଟ, ଯେ ଆପଣ ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି ବା କିଛି ଲିଗାଲି ଆଡ଼ଭାଇସ୍ ନେବାର ଅଛି, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ କଲ୍ କରିବେ। କଲ୍ କଲେ ମୁଁ ଯଦି ଫାଙ୍କା ଥିବି, ଆପଣଙ୍କୁ ମଗେଇବି, ବୁଝିପାରୁଛନ୍ତି? ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ମଗେଇବି। ଯଦି ଏମିତି ଅଳ୍ପ କିଛି ଡକୁମେଣ୍ଟ ରହିଲା ବା ଏମିତି ଜେନେରାଲି ଗୋଟିଏ ପେଜ୍ର ଡକୁମେଣ୍ଟ ରହୁଛି, ସେଥିପାଇଁ କିଛି ଆପଣଙ୍କୁ ଚାର୍ଜ ବି ଦେବାକୁ ପଡ଼ିବ ନାହିଁ। ଯଦି ଅଧିକା କିଛି ରହୁଛି, ବୁଝିପାରିଲେ, ତାହେଲେ ଆପଣଙ୍କୁ ଗୋଟିଏ ମିନିମମ୍ ଚାର୍ଜ ଆପଣଙ୍କୁ ପେ କରିବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ସହିତ ସଜେସନ୍ ଦେବା ପାଇଁକି। ଓକେ ଫ୍ରେଣ୍ଡସ୍, କାରଣ କହିବାକୁ ଏଇଥିପାଇଁ କି ବାଧ୍ୟ ହେଉଛି, ଆପଣ ଯଦି ମେସେଜ୍ କରୁଛନ୍ତି ଆଉ ମେସେଜରେ କିଛି ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି ବା ଓଭର ଫୋନ୍ରେ ଆପଣ କଣ୍ଟାକ୍ଟ କରିକି କିଛି ଏମିତି ଜିନିଷ ବୁଝିବାକୁ ଚାହୁଁଛନ୍ତି, ମୁଁ କ'ଣ ଅଛି, ଆପଣ ପାଇଁ ରେଡ଼ି ଅଛି। ସବୁ ଜିନିଷ ଆପଣଙ୍କୁ କ'ଣ ପ୍ରପର୍ ୱେରେ ବୁଝିବା ପାଇଁ ଚେଷ୍ଟା କରିବି। କିନ୍ତୁ ୱିଦାଉଟ୍ କ'ଣ ହେଉଛି ପରମିସନ୍ରେ ବା ୱିଦାଉଟ୍ ମୋତେ ଇନଫର୍ମେସନ୍ରେ ଆପଣ ଅନ୍ନେସେସରି ହ୍ୱାଟ୍ସଆପ୍ ନମ୍ବରରେ ଡକୁମେଣ୍ଟ ଗୁଡ଼ିକ ସେଣ୍ଡ କରନ୍ତୁ ନାହିଁ ଦୟାକରି, କାହିଁକିନା ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛି ମୁଁ, ବୁଝିପାରିଲେ? ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଆରମ୍ଭ କରିବା, ବୁଝିଗଲା? ତେଣୁ ଆର ଲିଗାଲି କନସିକ୍ୱେନ୍ସ କ'ଣ ଅଛି, ବୁଝିପାରିଲେ? ଯଦି ଆପଣ କୌଣସି ଅନନୋନ୍ ବ୍ୟକ୍ତିର ୱାଇଫାଇକୁ ତାର ବିନା ପରମିସନରେ ଆପଣ ୟୁଜ୍ କରୁଛନ୍ତି, ତେଣୁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, ମନେ ରଖିଥାନ୍ତୁ, ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000, IT act ଯେଉଁଟା କହନ୍ତି, ତାର ସେକ୍ସନ୍ 43 ଅନୁସାରେ ଆପଣଙ୍କୁ ଦୋଷୀ ମନାଯିବ, ବୁଝିଗଲା? ତେଣୁ ଏହା ରୁଲ୍ ଏଇଥିପାଇଁ କି ଅଛି ଯେ କାହାର ବିନା ପରମିସନରେ ତାଙ୍କର ୱାଇଫାଇକୁ ୟୁଜ୍ କରିପାରିବେ ନାହିଁ, ବୁଝିପାରିଲେ? ୱାଇଫାଇ ୟୁଜ୍ କରିପାରିବେ ନାହିଁ। ଯଦି ଆପଣ ଏମିତି କାହାର ଅନନୋନ୍ ବ୍ୟକ୍ତିର ୱାଇଫାଇ ୟୁଜ୍ କରୁଥାନ୍ତି, ତେବେ ଆପଣଙ୍କୁ ତାର ଡ୍ୟାମେଜ୍ ଦେବାକୁ ପଡ଼ିଥାଏ, ଯେଉଁଟା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 କହୁଛି। ଏବଂ ତା ସହିତ ୟୁଜ୍ କରୁଥିବା କାରଣରୁ ସେକ୍ସନ୍ କ'ଣ 66 of Information Technology Act 2000 ଅନୁସାରେ କ'ଣ ହେବ ନା ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ କ'ଣ ହେବ, ଦଣ୍ଡ, ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ, ବୁଝିପାରୁଛନ୍ତି? ଏବଂ ତା ସହିତ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ, ଯେଉଁଟା ଆପଣଙ୍କ ସେକ୍ସନ୍ 66 ପୁରା, IT act 66 ପୁରା କ୍ଲାରିଫାଇ କରିଦେଉଛି। ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେଉଥିବେ। କାରଣ ଆପଣ ଭାବୁଥିବେ, ମୁଁ କାହାର ଗୋଟେ ୱାଇଫାଇ କନେକ୍ଟ କରିଦେଉଛି, ଯାହାଫଳରେ କିଛି ହେବନି, ସେ ଲୋକ ଜାଣିପାରିବନି। ଯଦି ବାଇଚାନ୍ସ ସେ ଲୋକ ଜାଣିଲା ବା ଜାଣି ବା ହେଇପାରିବ, ଜାଣି ହେଇପାରିବ, ସେ କାହାକୁ କନେକ୍ଟ କରିଛି ଜାଣିପାରିବନି। ତେଣୁ ସେ ଅନୁସାରେ ସେ କ'ଣ କରିପାରିବ ନା ଆପଣଙ୍କ ବିରୋଧରେ ଗୋଟେ କେସ୍ ଦେଇପାରିବ। ୱିଦାଉଟ୍ ପରମିସନରେ ଆପଣ ତାର ୱାଇଫାଇ ୟୁଜ୍ କରୁଛନ୍ତି, ବୁଝିପାରୁଛନ୍ତି? ଯାହାଫଳରେ ଆପଣ ସେକ୍ସନ୍ 66 ଅନୁସାରେ 3 ବର୍ଷ ଜେଲ ଦଣ୍ଡ ପର୍ଯ୍ୟନ୍ତ, 3 ଲକ୍ଷ ଟଙ୍କା ଜୋରିମାନା ଆପଣଙ୍କୁ ପୈଠ କରିବାକୁ ପଡ଼ିବ, ଯେଉଁଟା ସେକ୍ସନ୍। 43 of Information Technology Act କହୁଛି, କାହାର ବିନା ପରମିସନରେ ଯଦି ତାର ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ତାହା ଏକ ଦଣ୍ଡନୀୟ ଅପରାଧ ଅଟେ। ଯଦିଓ ସେ ୱାଇଫାଇ ପାସୱାର୍ଡ ପ୍ରୋଟେକ୍ଟେଡ୍ ଥାଉ କି ନଥାଉ, that does not matter. ବୁଝିପାରୁଛନ୍ତି ଯେ ଆମର ୱାଇଫାଇ ଅଛି, ଆମେ ନେଟ୍ ଅଛି, ଆମେ ନେଟ୍ଟାକୁ କ'ଣ କରୁଛୁ? ଆମେ ପାସୱାର୍ଡ ଦେଉଛୁ। ତାର ସେ ୱାଇଫାଇର ପାସୱାର୍ଡ ଥିବ, ସେଗୁଡ଼ା ଥାଉ କି ନଥାଉ, that does not matter. କିନ୍ତୁ ଆପଣ କ'ଣ କରିବେ ନା ଦଣ୍ଡନୀୟ ଅପରାଧରେ ସାମିଲ ହେବେ। ବୁଝିପାରୁଛନ୍ତି? ତେଣୁ ସେକ୍ସନ 43 କହୁଛି of the Information Technology Act 2000 କହୁଛି, deals with penalty and compensation for the damage to the computer system. ବୁଝିପାରିଲେ? କମ୍ପ୍ୟୁଟର ସିଷ୍ଟମ ହଉ, ଆପଣ ମୋବାଇଲ ହଉ, ଯେକୌଣସି ମଲ୍ଟିମିଡ଼ିଆ କମ୍ୟୁନିକେସନ୍ ହଉ, ତା ଦେହରେ ଆପଣ କ'ଣ ହେବେ ନା ଗୋଟେ ଦଣ୍ଡନୀୟ ଅପରାଧରେ ଘୋଷିତ ହେବେ। ବୁଝିପାରିଲେ ଫ୍ରେଣ୍ଡସ୍? ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ହୋଇଥିବ। ଏଭଳି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁକି, ଲ ଆୱେର୍ ହେବା ପାଇଁକି ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ ଏବଂ ଯଦି ନୂଆ କରି ଆସିଛନ୍ତି, ଅଲ୍ the ବେଲ୍କୁ ହିଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ, ଯଦି ଆପଣ ଲାଇକ୍, ଅଲ୍ the ବେଲ୍କୁ ହିଟ୍ କରିଥିବେ, ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ମଧ୍ୟ ପାଇଯିବେ। Thanks for watching my video. Jay Jagannath.